ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରି, ଝୁଣା ଦେଇ ଘରକୁ ପୁରା ଧୂଆଁମୟ କରିନେଲି। ଚାହା ଟିକେ କରି ଆସି ପିଇଲି। ମକାକୁ ସିଝେଇକି ରଖିଥିଲି, ତାକୁ ଟିକେ ଖାଇନେଲି। ଖାଇସାରିଲା ପରେ ଦେଖିଲି ମୋ ସଫେଦା ଦୁଇଟା ପାଚି ଯାଇଛି, ଯେମିତି ମୋତେ ସେ ଆଖିଠାରି ଡାକୁଛି। ତ ତାକୁ ଆଣି କେମିତି ଖାଇବି ବସିଗଲି। ଖାଇସାରିଲା ପରେ ଆଜି ଲଞ୍ଚରେ ବନେଇଥିଲି ଆଳୁ ପରଟା। ବାପ ଝିଅ କେହି ଭାତ ନେଇନଥିଲେ, ସେଥିପାଇଁ ଆଜି ଆଳୁ ପରଟା ହେଇଥିଲା। ତ ମୁଁ ଲଞ୍ଚରେ ଆଳୁ ପରଟା ଖାଇଲି। ସନ୍ଧ୍ୟାରେ ଆଜି ଗୋଟିଏ ଗୁଳିରେ ଦୁଇଟା ଶିକାର କଲି। ମକାକୁ ବାଦାମକୁ ଏକା ସାଙ୍ଗରେ ସିଟି ଦେଲି, ମୋ ଝିଅକୁ ଦୁଇଟା ଏକା ସାଙ୍ଗରେ ଖାଇବାର ଥିଲା ବୋଲି। ଦୁଇଟାକୁ ସିଟି ଦେଇ ନେଇ ଆସିଲି। ମୋ ଝିଅକୁ ବାଦାମ ଛଡ଼େଇ ଖାଇବାକୁ ଦେଲି। ସେ ଛଡ଼େଇ ଖାଇପାରିବନି, ସେଥିପାଇଁ ମୁଁ ତ ଛଡ଼େଇ ଦେଉଥିଲି। ଛଡ଼େଇକି ସେ ଖାଇସାରିଲା ପରେ ମୁଁ ଯାଇକି ଡିନରରେ ବନେଇଥିଲି, ଆଜି ରାତି ଖାଇବାରେ ବନେଇଥିଲି ରୁଟି ସହିତ ସାଧା ସିଧା ଗୋଟେ ଫୁଟା ତରକାରୀ ପରିକା ସନ୍ତୁଳା। କାହିଁକିନା ଆଜି ବିନା ପିଆଜ ରସୁଣରେ ସେମିତି କିଛି ପଡ଼ିବନି, ତ ସେଥିପାଇଁ ସାଧା ସିଧା ବନେଇଥିଲି। ବହୁତ ବି ଭଲ ଲାଗୁଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସବସ୍କ୍ରାଇବ୍, ଲାଇକ୍ ମୋର ନିହାତି ଦରକାର। Bye bye, good night.